केन्द्र और राज्य सरकारଙ୍କ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। ଭାରତର ସମ୍ବିଧାନର ଏକାଦଶ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଆଇନ ତିଆରି କ୍ଷମତା ଏହି ଦୁଇ ସରକାରଙ୍କ ମଧ୍ୟରେ ବିଭାଜନ ହୋଇଛି। ଏହି କନସେପ୍ଟକୁ ଭାରତ କାନାଡ଼ାର ଢାଞ୍ଚାରେ ଗ୍ରହଣ କରିଛି। ଅବଶିଷ୍ଟ କ୍ଷମତାଗୁଡ଼ିକ କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ଥାଏ। କେନ୍ଦ୍ର ତାଲିକା 100ଟି ବିଷୟ। କେନ୍ଦ୍ର ତାଲିକା ଜାତୀୟ ପ୍ରାଧାନ୍ୟ ଥିବା 100ଟି ବିଷୟ ଉପରେ ନିୟମ ତିଆରି କରିଥାଏ। ଉଦାହରଣ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା, ଆଣବିକ ଶକ୍ତି, ଜାହାଜ ଓ ବିମାନ ଚଳାଚଳ, ଜାତୀୟ ସମ୍ବଳ, ଖଣିଜ ସମ୍ବଳ, ନିର୍ବାଚନ, ଜନଗଣନା ଇତ୍ୟାଦି। ରାଜ୍ୟ ତାଲିକା 61ଟି ବିଷୟ। ରାଜ୍ୟ ସରକାର ଆଞ୍ଚଳିକ ପ୍ରାଧାନ୍ୟ ଥିବା 61ଟି ବିଷୟ ନିୟମ ପ୍ରସ୍ତୁତ କରେ। ଉଦାହରଣ ଶାନ୍ତି ଶୃଙ୍ଖଳା, ପୋଲିସ, କାରଖାନା, ସ୍ୱାସ୍ଥ୍ୟକେନ୍ଦ୍ର, ଜଳସେଚନ ଇତ୍ୟାଦି। ଯୁଗ୍ମ ତାଲିକା 52ଟି ବିଷୟ। ଏହି ତାଲିକା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିୟମ ପ୍ରସ୍ତୁତ କରିପାରିବେ। ସେହି ବିଷୟଗୁଡ଼ିକ ହେଲା ବିବାହ ଓ ଛାଡ଼ପତ୍ର, ଜନସଂଖ୍ୟା ନିୟନ୍ତ୍ରଣ, ଶିକ୍ଷା, ଶ୍ରମିକ ନିୟନ୍ତ୍ରଣ ଇତ୍ୟାଦି।